କେନ୍ଦ୍ରାପଡ଼ାରେ ଏକ ମାନବିକତାର ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିପାରିଛନ୍ତି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଯୁବକମାନେ। ଗତ ରବିବାରର ଢୁ ଢୁ ଖରାରେ କଂସାର ଅଞ୍ଚଳର ଜଣେ ବୁଢ଼ୀ ମା ତା ଥାଲାସେମିଆ ରୋଗରେ ପୀଡ଼ିତ ଥିବା ନାତିକୁ ଧରି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ରକ୍ତ ଦେବା ପାଇଁ ଆଣିଥିଲେ। କିନ୍ତୁ ନାତିର ବ୍ଲଡ ଗ୍ରୁପ ବି ପଜିଟିଭ ହୋଇଥିବାରୁ ରକ୍ତ ଭଣ୍ଡାରର ମିଳିପାରିନଥିଲା। ଯାହାଫଳରେ ଉକ୍ତ ବୃଦ୍ଧା ଜଣଙ୍କ ପାଖରେ ଥିବା କିଛି ଲୋକଙ୍କ ପାଖରୁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଫୋନ ନମ୍ବର ପାଇଁ କଲ୍ କରିଥିଲେ ଏବଂ ଉକ୍ତ ଅସୁବିଧା ବିଷୟରେ ଜଣାଇଥିଲେ। ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଉକ୍ତ ସମସ୍ୟା ବିଷୟରେ ଜାଣିବା ପରେ ସାହାଯ୍ୟ ପାଇଁ ଧାଇଁ ଆସିଥିଲେ ଏବଂ ସେହି ରକ୍ତ ଗ୍ରୁପର ଜଣେ ଯୁବକଙ୍କୁ ଆଣି ପିଲାଟିର ଜୀବନ ବଞ୍ଚାଇଥିବାର ଦେଖିବାକୁ ମିଳିଥିଲା। ଆସନ୍ତୁ ଦେଖିବା କଣ କହୁଛନ୍ତି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ। କାଲି ସନ୍ଧ୍ୟାବେଳେ ଆମର ରାଜଗଡ଼ ଜଣେ ମାଉସୀ ମୋତେ ଫୋନ୍ କଲେ ଯେ, ବାପା, ଆଉ ଏମିତି ଅସୁବିଧାରେ ଆମେ ଅଛୁ ଯେ ଆମକୁ ଗୋଟେ ବି ପଜିଟିଭ୍ ବ୍ଲଡ଼ ଦରକାର। କ'ଣ ହେଇଛି? ପିଲାଟି ଥାଲାସେମିଆରେ ଆକ୍ରାନ୍ତ। ଥାଲାସେମିଆ ଯେହେତୁ ଏବେ କରୋନା ସମୟ ଚାଲିଛି, ଥାଲାସେମିଆରେ ପିଲାମାନେ ବହୁତ ହଇରାଣ ହେଉଛନ୍ତି, ବ୍ଲଡ଼ କଲେକ୍ସନ୍ ନାହିଁ। ସେ ଦୃଷ୍ଟିରୁ ଆମେ ଆମ ପିଲାଙ୍କ ସହ ଯୋଗାଯୋଗ କରି ଆମର ରାଜେଶ ବାରିକ, ଆମର ଜଣେ ଟିମ୍ ମେମ୍ବର, ତା ସାଙ୍ଗେ ଯୋଗାଯୋଗ କଲୁ। ଯୋଗାଯୋଗ କଲା ପରେ ସେ ଆସିଲେ। ଆସିଲା ପରେ ଆମେ ଆସି ତାଙ୍କୁ ବ୍ଲଡ଼ ଆଜି ଦେଲୁ। ଆଉ ମାତୃ ଦିବସ ଆଜି ଥିଲା। ଏ ମା ଜଣକ ଯେଉଁ କଲ୍ୟାଣ କଲେ, ଯେଉଁ ଆଶୀର୍ବାଦ କଲେ, ସେଥିରେ ବୋଧହୁଏ ଆଜି ଆମର ମାତୃ ଦିବସର ସାର୍ଥକତା ଆସିଗଲା। ଆଉ କିଛି ନାହିଁ ଯେ ଆମେ ଅଲଗା କିଛି, ଏଇ ମାତୃ ଦିବସର ଗୋଟେ ବାର୍ତ୍ତା। ଆପଣ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ କାହିଁକି ଆସିଛନ୍ତି? ଏ ନାତିକି ଥାଲାସେମିଆ ବ୍ଲଡ଼ ଦେବା ପାଇଁ ଆସିଛି। ବ୍ଲଡ ମିଳିଲା? ଆଜ୍ଞା, ମିଳିଲା ନାହିଁ ବୋଲିକିନି ସାର୍ଙ୍କୁ କତିକି ଫୋନ୍ କଲି। ସାର୍ ମୋତେ ଆଗ ବର୍ଷ ନମ୍ବର ଦେଇଥିଲେ। ଫୋନ୍ କଲି, ଆପଣଙ୍କ ଯୋଗାଯୋଗ କଲି ବୋଲିକି ଆପଣ ଆସି ଫୋନ୍ ଆସିଲେ ଫୋନ୍। ସାର୍ କିଏ? ଜଗନ୍ନାଥ ଚାରିଟେବୁଲ ସାର୍ ଯିଏ, ସେଇ ତ? ହଁ। ହଁ, ତାଙ୍କୁ ଯୋଗାଯୋଗ କଲେ? ହଁ। ସେ କଣ ବ୍ଲଡ ଆପଣଙ୍କୁ ଯୋଗେଇ ଦେଲେ? ହଁ ଆଜ୍ଞା, ଆସି ଜଣକୁ ନେଇକି ଆସିଲେ, ବ୍ଲଡ଼ ଦେଲେ। ଆଜି କଣ ରକ୍ତ ଦିଆଯିବ ଆପଣଙ୍କୁ ନାତିକି? ଆଜ୍ଞା, ରକ୍ତ ଦିଆଯିବ। ଯୋଉ ବାବୁ ଘିତିକି ଆସିଛନ୍ତି, ତାଙ୍କର ମଙ୍ଗଳ ହଉ। ଡାକ୍ତର ତାଙ୍କୁ ମଙ୍ଗଳ କରୁ। ଆଜି ଆପଣ ଆସି ବ୍ଲଡ ଡୋନେଟ କଲେ ମାଉସୀଙ୍କ ପୁଅ ଦେହରେ ଦେବା ପାଇଁ? ହଁ। ଆପଣଙ୍କୁ କହିଲେ କିଏ ସମ୍ପର୍କରେ ବ୍ଲଡ ଦେବା ପାଇଁ? ଆମକୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଦମନ କୁମାର ମହାନ୍ତି କହିଛନ୍ତି। ଆପଣଙ୍କୁ ଆଗରୁ ଏମିତି ଆପଣ ବ୍ଲଡ ଡୋନେଟ କରିଥିଲେ କେବେ? ହଁ, କରିଥିଲି। ଆଜି ଯୋଉ ଆପଣ ବ୍ଲଡ ଡୋନେଟ କଲେ, ଆଜି ଯୋଉ ମାତୃ ଦିବସରେ, ଆପଣଙ୍କୁ କେମିତି ଲାଗୁଛି? ବ୍ଲଡ ଦେଲା ପରେ ମୋତେ ଖୁସି ଲାଗୁଛି ବହୁତ। ସେଇ ଯେଉଁ ମାଉସୀ ଜଣ, ତାଙ୍କ ନାତିକି ବ୍ଲଡ ଦିଆହେଲା, ସିଏ ବି ଟିକେ କଲ୍ୟାଣ କରିଛନ୍ତି, ସେତିକି ବି ଖୁସି ଲାଗୁଛି ଆମକୁ। କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।